ନିଖୋଜ ମୌସୁମୀ ବର୍ଷା। ଆଷାଢ଼ ଅଧା ହେଲାଣି, ହେଲେ ବର୍ଷାର ଦେଖା ନାହିଁ। ପାଣି ଅଭାବରୁ ଧାନ କ୍ଷେତ ଫାଟି ଆଁ କଲାଣି। ଅନ୍ୟପଟେ କେନାଲରେ ଆସୁନାହିଁ ଦୀର୍ଘ ବର୍ଷ ହେଲା ପାଣି। ଇନ୍ଦ୍ର ଦେବତା ଦାଉ ସାଜୁଥିଲା ବେଳେ ପ୍ରଶାସନ ଚାଷୀଙ୍କ ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି। ଖରାଟିଆ ହଳ ସରିଛି, ଧାନ ତଳି ପକାଇବାକୁ ଜମି ପାଗ ହୋଇ ରହିଛି। ବର୍ଷା ହେଲେ ତୁରନ୍ତ ବିହନ ବୁଣା ହେବ। ମାତ୍ର ଜ୍ୟେଷ୍ଠ ଯାଇ ଆଷାଢ଼ ଶେଷ ହେବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। ମୌସୁମୀ ବର୍ଷାର ଲୁଚକାଳି ଖେଳରେ ପେଶି ହୋଇ ଗଲେଣି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଗାଁର ଚାଷୀ। ଦିଲ୍ଲୀପ। ଆଜି ଯୋଉ ଅବସ୍ଥା ହେଇଛି, ଯୋଉ ଖରା, ପ୍ରଚଣ୍ଡ ଖରା ହଉଛି ବର୍ତ୍ତମାନ ପାଇଁ, କେନାଲରେ ପାଣି ନାହିଁ। ଲାଇନ ଯୋଉ ୟୁନିଟର ଯୋଉ ଚାର୍ଜେସ୍ ବଢିଛି, ସେଇ ହିସାବରେ ଆମେ ଚାଷ କରିବାରେ ଥରେ ଦିଥର ପାଣି ଦେଇଦେବୁ। ଆଜି ପାଣି ଦେଇଦେଲେ କାଲି ବର୍ତ୍ତମାନ ପାଇଁ ଶୁଖିକି ଫାଟି ଯାଉଛି। ଆଉ ଅବସ୍ଥା ଏଇନେ ଯାହା ହେଇଛି, ବର୍ତ୍ତମାନ ପାଇଁ ଆମେ ଚାଷ କରିବା ପାଇଁ ବହୁତ ହତାଶ ହେଇ ପଡୁଛୁ। ଖରାର ପ୍ରାଦୁର୍ଭାବ ବଢି ଚାଲିଛି। ବର୍ତ୍ତମାନ ପାଇଁ ଆମେ ଚାଷ କରିବା ପାଇଁ ବହୁତ ହତାଶ ହେଇସାରିଛୁ। ବର୍ଷା ନାହିଁ। ବର୍ତ୍ତମାନ ପାଇଁ ଯାହା ବିହନ ବୁଣା ହେଇଥିଲା, ତାକୁ ପାରାଠୁ ଲଗେଇକି ବିଭିନ୍ନ ପ୍ରକାର ଜନ୍ତୁ ଜନ୍ତା ଖାଇକିରି ବର୍ତ୍ତମାନ ପାଇଁ ନଷ୍ଟ କରିସାରିଲାଣି। ବିହନ ବି ପାଖରେ ଆମର ନାହିଁ। ବିହନର ଅବସ୍ଥା ଯେମିତି ବର୍ତ୍ତମାନ ପାଇଁ, ଗୋଟେ ବିହନର ଦାମ ବର୍ତ୍ତମାନ ପଡ଼ିଲାଣି 800 ଟଙ୍କା। 10 କିଲୋ ବିହନର ଦାମ 800 ଟଙ୍କା। ଆମେ ଚାଷୀକୂଳ ବର୍ତ୍ତମାନ ପାଇଁ ହତାଶ ହେଇଗଲାଣୁ ଚାଷ କରିବା ପାଇଁ। ବର୍ଷା ନାହିଁ। ବର୍ଷା ପାଇଁ ଆମେ ପୁରା ହତାଶ ହେଇ ପଡ଼ିଲାଣୁ। ଆମ ଜମି ଦେଖନ୍ତୁ, ଆପଣ ବି ନିଜେ ଦେଖିପାରିବେ, ଜମି ଫାଟିକିରି ବର୍ତ୍ତମାନ ପାଇଁ କୋଉ ଭଳିଆ ଅବସ୍ଥା ହେଇଛି। ଜଳସେଚନ ସୁବିଧା ନଥିବାରୁ ଅଧିକାଂଶ ଜମି ପଡ଼ିଆ ପଡ଼ିଥିଲା ବେଳେ କାଁ ଭାଁ ଚାଷୀ ନଳକୂପ ପାଣି ମଡ଼ାଇ ତଳି ପକାଇ ବର୍ଷାକୁ ଚାତକ ପରି ଚାହିଁ ବସିଛନ୍ତି। ନିଅଟିଆ ବର୍ଷା ଯୋଗୁଁ ଜମି ଫାଟି ଆଁ କରିଥିଲା ବେଳେ ପାଣି ଅଭାବରୁ ବେଉସନ କାମ ଆଗେଇ ପାରୁନି। ଫଳରେ ଦିନ ଗଡ଼ିବା ସହ ଚାଷ କାମ ବିଳମ୍ବ ହେଉଛି, ଯାହାକୁ ନେଇ ହତାଶ ଚାଷୀ। ନିଅଣ୍ଟିଆ ବର୍ଷା ଯୋଗୁଁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ମାଣ୍ଡୁକି, କୋରଣା, ଶିଶୁଅ ସମେତ ବିଭିନ୍ନ ଅଞ୍ଚଳରେ ପଛେଇ ଯାଇଛି ଚାଷ କାର୍ଯ୍ୟ। କେନାଲରେ ପାଣି ନାହିଁ, ସେପଟେ ନିଅଣ୍ଟିଆ ବର୍ଷା ବେଳେ ଚାଷୀ କେମିତି କ୍ଷେତକୁ ପାଣି ଯୋଗାଣ ହେବ, ସେ ନେଇ ପ୍ରଶାସନର ଚିନ୍ତା ନାହିଁ। ଚାଷୀକୁ ଧୋକା ଦେଇଛି ମୌସୁମୀ ବର୍ଷା। ଏପଟେ କେନାଲ ପାଣିର ସୁବିଧା ନଥିବାରୁ ଚିନ୍ତାରେ ଚାଷୀ। ଦିଲ୍ଲୀପ ପରିଡ଼ା। ସାବିତ୍ରୀ ଠାରୁ ଆମର ସବୁ ଧାନ ବିଲରେ ସବୁ ବୁଣା ହେଇଯାଇଛି। ସାବିତ୍ରୀ ଠାରୁ ବର୍ଷା ନାହିଁ। ସ୍ନାନ ପୂର୍ଣ୍ଣିମା ହେଲା, ବର୍ଷା ନାହିଁ। ବିଲ ଫାଟିକିରି ସବୁ ଆଁ ମେଲା କଲାଣି। ଆଉ ପିଲା ଛୁଆ କେମିତି ଚଳିବେ? ବିଲରେ ସବୁ ବିହନ ପକେଇ ଦଉ, ସବୁ ଗଜା ମରୁଡ଼ି ହେଲାଣି। ଆଉ ଆମେ ବହୁତ ଚାଷ କାମ ସକାଶେ ବହୁତ ହଇରାଣ ହଉଛୁ ବର୍ଷାକୁ ଅନେଇକିରି। ନିଅଣ୍ଟିଆ ବର୍ଷା ଏ ବର୍ଷ ଏବଂ ଟୋଟାଲ ବର୍ଷା ଆମ ପଟେ ନାହିଁ। ସବୁ ଧାନ ବିଲରେ ସବୁ ଯାକ ଗଜା ସବୁ ମରୁଡ଼ି ହେଲାଣି। ସୁରେନ୍ଦ୍ର ପାଢ଼ୀ। ଜମି ଫାଟି ଆଁ ଖରା, କଣ କରିବୁ? ଆମେ ଜମିରେ ବିହନ ବୁଣିଛୁ, ସେ ବିହନ ସବୁ ମରିଗଲାଣି। ପାରା ବଣି ସବୁ ଖାଇଗଲେଣି, ଆଉ କିଛି ନାହିଁ। ଆମେ ପିଲା ଛୁଆ କେମିତି ଚଳେଇବୁ, ଭଲ ମନ୍ଦ କରିବୁ, ଆମେ କିଛି ଜାଣିପାରୁନୁ। କେନାଲରେ ପାଣି ନାହିଁ ଆଜ୍ଞା, କେନାଲରେ ପାଣି ନାହିଁ କି କେନାଲ ବି ନାହିଁ। ଆମେ କଣ କରିବୁ, କେମିତି ପିଲା ଛୁଆ ଚଳେଇବୁ, ଆମେ ଜାଣିପାରୁନୁ। ବିଲ ଫାଟିଗଲା, ବିଲ ଫାଟିକିରି ପୁରା ଏକଦମ ପାଉଁଶ ହେଇଗଲାଣି, ଆଉ କିଛି ନାହିଁ। ଆଉ ଯାହା ଯେମିତି ଆମେ ଆଣିଥିଲୁ କରଜ ଆମେ କରିକିରି ବିହନ ଆଣିଥିଲୁ, ସେ ବିହନ ସବୁ ନଷ୍ଟ ହେଇଗଲା। କାହିଁକି ଡେରି ହଉଛି, ବିଳମ୍ବ କାହିଁ ହଉଛି? ବିଳମ୍ବ ତ ବର୍ଷା ନାହିଁ, ଆଉ ଆମେ କଣ କରିବୁ?